ମଙ୍ଗଳବାଦ୍ୟ, ବେଦପାଠ, ମନ୍ତ୍ରୋଚ୍ଚାରଣ ରୋମାଞ୍ଚିତ କରୁଥିବା ଏ ପରିବେଶ, ଏ ଭିତରେ ଆସିଲା ସେହି ଦିବ୍ୟ ମୁହୂର୍ତ୍ତ ଯାହାକୁ ଥିଲା ଶହ ଶହ ବର୍ଷର ପ୍ରତୀକ୍ଷା। ଅବଧପୁରୀରେ ହେଲା ଶ୍ରୀ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା। ବିଶ୍ୱ ଦେଖିଲା ରାମଲାଲାଙ୍କର ସେହି ଦିବ୍ୟ ସ୍ୱରୂପ, ଗର୍ଭଗୃହରେ ବିରାଜମାନ ମର୍ଯ୍ୟାଦା ପୁରୁଷୋତ୍ତମଙ୍କ ବାଲ୍ୟ ରୂପ। ପାଞ୍ଚ ବର୍ଷର ବାଳକ, କମନୀୟ ମୁଖମଣ୍ଡଳ, ସ୍ମିତ ହାସ୍ୟ, ମସ୍ତକରେ ସ୍ୱର୍ଣ୍ଣ ମୁକୁଟ, କର୍ଣ୍ଣରେ କୁଣ୍ଡଳ ସୁଶୋଭିତ, ପୀତବସ୍ତ୍ର, ସ୍ୱର୍ଣ୍ଣିମ ଆଭୂଷଣ, ପୁଷ୍ପମାଲ୍ୟରେ ସଜ୍ଜିତ ଶରୀର, ଗଳାରେ ହୀରା ମୋତିର ହାର, ଆଉ ହସ୍ତରେ ସ୍ୱର୍ଣ୍ଣ ଧନୁଷ। ସରଜୁ ନଦୀ କୂଳରେ ଲେଖା ହେଲା ନୂଆ ଇତିହାସ। ଇଏ ସେହି ଦିନର ଦୃଶ୍ୟ ଯାହା ପାଇଁ ଅଗଣିତ ସନାତନୀ ପିଢ଼ି ପରେ ପିଢ଼ି, ଶତାବ୍ଦୀ ପରେ ଶତାବ୍ଦୀ କରି ଆସିଛନ୍ତି ସଂଘର୍ଷ। ସେହି ସଂଘର୍ଷ, ସେହି ବଳିଦାନର ପରିଣାମ ଅଯୋଧ୍ୟାରେ ଦଣ୍ଡାୟମାନ ଏହି ଦିବ୍ୟ ମନ୍ଦିର, ଆଉ ମନ୍ଦିର ଗର୍ଭଗୃହରେ ଆରାଧ୍ୟ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା। ଇଏ କେବଳ ଏକ ମନ୍ଦିରରେ ଏକ ମୂର୍ତ୍ତିର ପ୍ରତିଷ୍ଠା ନୁହେଁ, ଏ ଦେଶର ଅସ୍ମିତା, ଏ ଦେଶର ସ୍ୱାଭିମାନ, ଏ ଦେଶର ଆତ୍ମବିଶ୍ୱାସର ପ୍ରତିଷ୍ଠା। ଏଥିପାଇଁ ତ ପାଞ୍ଚଶହ ବର୍ଷର ପ୍ରତୀକ୍ଷା ପରେ ଆସିଥିବା ଏ ମୁହୂର୍ତ୍ତର ସାକ୍ଷୀ ପାଲଟିବାକୁ ଅଯୋଧ୍ୟାରେ ପହଞ୍ଚିଥିଲେ ସାଧୁ ସନ୍ଥ, ଧର୍ମାତ୍ମା, ବିଶିଷ୍ଟ ବ୍ୟକ୍ତିବିଶେଷ, ତାରକା ଓ ରାଜନେତା। ଦିବ୍ୟ କାର୍ଯ୍ୟକ୍ରମ, ଭବ୍ୟ ଆୟୋଜନ, ଅପେକ୍ଷା ଥିଲା ଯଜମାନଙ୍କୁ, ଯିଏ ଦୀର୍ଘ 11 ଦିନ ଧରି କରିଥିଲେ ବ୍ରତ ଅନୁଷ୍ଠାନ। ମଧ୍ୟାହ୍ନ 12 ସମୟରେ ରାମ ମନ୍ଦିର ପରିସରରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ, ହାତରେ ଧରିଥିଲେ ଚାନ୍ଦିର ଛତ୍ରୀ, ମୁଖ୍ୟ ମନ୍ଦିରରେ ପ୍ରବେଶ କଲେ ନରେନ୍ଦ୍ର ମୋଦି। ପୂଜକଙ୍କୁ ଛତ୍ର ହସ୍ତାନ୍ତର କଲେ। ମଧ୍ୟାହ୍ନ 12:20ରେ ଆରମ୍ଭ ହେଲା ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାର ବିଧି, ଗର୍ଭଗୃହରେ ପ୍ରଥମେ ସଂକଳ୍ପର ବିଧି, ତାପରେ ଆସିଲା ସେହି ଦିବ୍ୟ ମୁହୂର୍ତ୍ତ। 12:29:08ରୁ 12:30:32 84 ସେକେଣ୍ଡର ସମୟ, ପୌଷମାସ ଦ୍ୱାଦଶୀ ତିଥିର ଅଭିଜିତ ମୁହୂର୍ତ୍ତ। ଇନ୍ଦ୍ରଯୋଗ, ମୃଗଶିରା ନକ୍ଷତ୍ର, ମେଷଲଗ୍ନ, ବନବାଂଶରେ ସମ୍ପନ୍ନ ହେଲା ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାର ମୁଖ୍ୟ ବିଧି। ଶ୍ରୀରାମଙ୍କ ଚରଣରେ ପୁଷ୍ପ ନୈବେଦ୍ୟ ଅର୍ପଣ କଲେ ଯଜମାନ। ଏହି ସମୟରେ ଆକାଶ ମାର୍ଗରୁ ରାମ ମନ୍ଦିର ଉପରେ ପୁଷ୍ପ ବର୍ଷା କରୁଥିଲେ ବାୟୁସେନାର ବାୟୁବୀର। ରାମଲାଲାଙ୍କ ଚରଣରେ ପ୍ରଧାନମନ୍ତ୍ରୀ ଅର୍ପଣ କଲେ ଚାନ୍ଦିର ଛତ୍ରୀ। ତାପରେ ଭଗବାନଙ୍କ ଦିବ୍ୟ ଆରତୀ, ଗର୍ଭଗୃହରେ ମୁଖ୍ୟ ପୂଜାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଆର୍ଏସ୍ଏସ୍ ପ୍ରମୁଖ ମୋହନ ଭାଗବତ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଉତ୍ତରପ୍ରଦେଶ ରାଜ୍ୟପାଳ ଆନନ୍ଦିବେନ୍ ପଟେଲ ବି ଭାଗ ନେଲେ। କର୍ଣ୍ଣାଟକର ମୂର୍ତ୍ତିକାର ଅରୁଣ ଯୋଗୀରାଜଙ୍କ ଦ୍ୱାରା କଳା ରଙ୍ଗର ଶାଳଗ୍ରାମ ଶିଳାରେ ନିର୍ମିତ ଏହି ଭବ୍ୟ ମୂର୍ତ୍ତିର ଦର୍ଶନରେ କୃତ୍ୟ ହେଲେ ବିଶ୍ୱବାସୀ। ଧର୍ମାତ୍ମା, ସାଧୁସନ୍ଥ ଓ ପୂଜକଙ୍କୁ ବସ୍ତ୍ର ଅର୍ପଣ କରି ରାମଲାଲାଙ୍କ ଚତୁଃପାର୍ଶ୍ୱରେ ପ୍ରଧାନମନ୍ତ୍ରୀ କଲେ ପ୍ରଦକ୍ଷିଣ, ଆଉ ତାପରେ ଶ୍ରୀରାମଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ। ଗର୍ଭଗୃହରେ ଉପସ୍ଥିତ ସାଧୁସନ୍ଥଙ୍କ ଆଶୀର୍ବାଦ ନେଇ ବାହାରକୁ ବାହାରିଲେ ନରେନ୍ଦ୍ର ମୋଦି। ସମବେତ ଶ୍ରଦ୍ଧାଳୁ ଅତିଥି ଅଭ୍ୟାଗତଙ୍କୁ ଜଣାଇଲେ ଅଭିବାଦନ। ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।